ଭାଇ। ହୁଁ ହୁଁ। ନାଁ କ'ଣ, ଟିକେ ପରିଚୟ ଦେଇଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସସ୍ମିତା ପରିଡ଼ା। ଆମର ଏଠି ଆଜି ଯେଉଁ ଏଇ ପ୍ରୋଗ୍ରାମଟା ହେଉଛି, ମାନେ ବହୁତ ବଢ଼ିଆ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମକୁ ବ୍ଲେସିଂସ୍ କରନ୍ତୁ କି ଆମେ ଆଗକୁ ଆହୁରି ଉପରକୁ ଯାଉ। ଏଇଟା ମୋ ସହିତ ଯିଏ କୋ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି, ସିଏ ନ୍ୟୁ ଭାବରେ ଏଥିରେ କାମ କରୁଛନ୍ତି, ତ ଆପଣମାନଙ୍କ ସପୋର୍ଟ ତାଙ୍କୁ ନିହାତି ଦରକାର। ମୁଁ ଆଶା କରେ କି ଆପଣ ସମସ୍ତେ ତାଙ୍କୁ ସପୋର୍ଟ କରିବେ। Thank you. ସିଏ ନ୍ୟୁ ଅଛନ୍ତି, ଆପଣ ଆଗରୁ କେତେଟା ଆଲବମ୍ କରିଛନ୍ତି? ମୁଁ ଆଗରୁ ଦୁଇ ତିନିଟା ଆଲବମ୍ କରିଛି ଆଉ ଟିଭି ସିରିଏଲରେ ବି କାମ କରିଛି ତ। ଯେତେବେଳେ ଗୋଟେ 10th class ପିଲା ଆଲବମ୍ରେ ପାଦ ଦିଏ ଆଉ ଆପଣ ତା ସହିତ ଅପୋଜିଟ୍ରେ ରୁହନ୍ତି, କେତେ ଡିଫିକଲ୍ଟ ଥାଏ? ନିହାତି ବହୁତ ଡିଫିକଲ୍ଟ ଥାଏ, କାରଣ ସେ ବହୁତ ସାନ ଅଛି ଯେହେତୁ ଆମଠାରୁ, ଆମକୁ ବି ସାନ ହେବାକୁ ପଡ଼ିଥାଏ ତାଙ୍କ ସହିତ। ତ ସେ କିନ୍ତୁ ବହୁତ ଭଲ ଆର୍ଟିଷ୍ଟ ହେଇପାରିବ ମୋତେ ଲାଗିଲା, କାରଣ ଫାଷ୍ଟ ଟିଭିରେ ଯିଏ ଏଇଭଳିଆ କାମ କରୁଛି, ସେ ଆଗକୁ ନିହାତି ଉପରକୁ ଯିବ। ଆଲବମ୍ କରିବେ ବୋଲି ଶୁଣିକି ରାଜି ହେଇଥିଲେ ନା ମୁଁ ତୋର ବାବୁସାନ ନାଁ ଶୁଣିକି ରାଜି ହେଇଥିଲେ? ନା ନା ନା, ମୁଁ ଫାଷ୍ଟ ତ ଯେତେବେଳେ ଶୁଣିଲି କି ଗୋଟେ ଛୋଟ ଛୁଆଟେ ମୋ ସହିତ ଆକ୍ଟ କରିବ, ମୁଁ କହିଲି କାହିଁକି, ମୋତେ ତ ଏଜ୍ ହେଲାଣି। ମୁଁ ନା, ତୁ ଜଣା ପଡ଼ିବନି, ତୁ ତା ସହିତ ପୁରା, ତୋ ତ ବହୁତ ହାଇଟ୍ ଅଛି ନା, ତ ତୁ ତା ସହିତ ମ୍ୟାଚ୍ କରିଯିବୁ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଯେବେ ଦେଖିଲି ତାକୁ, ମୁଁ କହିଲି ଏତେ ଛୁଆଟା କ'ଣ ମୋ ସହିତ ଆକ୍ଟ କରିବ? ହଉ ଠିକ୍ ଅଛି, ଦେଖାଯାଉ କେମିତି କ'ଣ କେମିଷ୍ଟ୍ରି ହେଉଛି। ତ ଆପଣମାନେ ହିଁ କହିବେ ଯେ ଆମ ଯୋଡ଼ି କେମିତି କ'ଣ ଅଛି ବୋଲି। ଯେତେବେଳେ ନାଁଟା ଆସୁଛି ବାବୁସାନ, ବାବୁସାନକୁ ଆପଣ କେତେ ଭଲ ପାଆନ୍ତି ଆଉ ବାବୁସାନକୁ କେତେ ଆଇଡଲ? ନିହାତି ସମସ୍ତେ ବାବୁସାନକୁ ଭଲ ପାଆନ୍ତି, ମୁଁ କାହିଁକି ଭଲ ପାଇବିନି ଆଜ୍ଞା? ତାଙ୍କର କୋଉ ଚଳଚ୍ଚିତ୍ର ବେଶୀ ଭଲ ଲାଗେ? ବାବୁସାନଙ୍କ ସବୁ ଚଳଚ୍ଚିତ୍ର ଭଲ ଲାଗେ। ଏବେ ଯେମିତି ଗୋଟେ ଡକୁମେଣ୍ଟାରୀ ଟାଇପ୍ର ମାନେ ଫିଲ୍ମ ସେଇଟା, କିନ୍ତୁ ଡକୁମେଣ୍ଟାରୀ ହେଇଥିଲା ଯେମିତି, ସେଇଟା ବି ଭଲ ଥିଲା। ପାୱାର ଫିଲ୍ମ ଏବେ ତ ସମସ୍ତେ ଦେଖିଥିବେ, ସେଇଟା ବି ବହୁତ ବଢ଼ିଆ ଥିଲା। ହ୍ୟୁମାନ ସାଗର ଆଉ ଏଠି ବାବୁସାନଙ୍କ ନାଁ କମ୍ବିନେସନ ଲାଗୁଛି, ଏଇଟା ଗୋଟେ ବଡ଼ ହିଟ୍ ହବ ଆପଣ? ବହୁତ ବଡ଼ ହିଟ୍ ହବ ଆଜ୍ଞା, ଛୋଟ ନୁହେଁ। କିନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର ଆମକୁ। ଆପଣ ସପୋର୍ଟ କଲେ ହିଁ ଆମେ ଉପରକୁ ଯିବୁ ଆଉ ଏଇ ଗୀତ କ'ଣ ବହୁତ ଉପରକୁ ଯିବ। ବୁଝିଲେ? ରକି ଆପଣଙ୍କୁ ସୁଟିଂ ସେଟ୍ରେ କ'ଣ ଡାକନ୍ତି? ଆଜ୍ଞା? ରକି ଆପଣଙ୍କୁ, ଚକୋଲେଟ୍ ବୟ ରକି ଆପଣଙ୍କୁ ସୁଟିଂ ସେଟ୍ରେ କ'ଣ ବୋଲି ସମ୍ବୋଧନ କରନ୍ତି? ମାନେ ଯିଏ ମୋ କୋ ଆର୍ଟିଷ୍ଟ ଥିଲେ, ତ ଆମେ କହିବାକୁ ଗଲେ ଏତେ ବି ମିଶିନୁ, କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ଦୁଇ ତିନିଟା ଟେକ୍ ଗଲା, ଆମ ଡିରେକ୍ଟର ସାର୍ ସନ୍ତୋଷ ସାର୍ କହିଲେ କି ଆଉ ନା, ତମେ ଜମା ମିଶିନ, ସେଇଥିପାଇଁ ଏଇଭଳିଆ କେମିଷ୍ଟ୍ରି ହେଉଛି, କିଛି ହେବନି, ଭାଇ ଭଉଣୀ ଭଳିଆ କ'ଣ ଆକ୍ଟ କରୁଛ? ତାପରେ ସେ ମୋ ପାଖକୁ ଆସିଲେ, ବସିଲେ, କଥା ହେଲେ ଟିକେ, କହିଲେ ହଉ ଠିକ୍ ଅଛି, ଏବେ ଭଲସେ କରିବା। ଆଉ ହଁ, ବହୁତ ଭଲ ଛୁଆ ସିଏ। ମୋତେ ମୋତେ ଲାଗିଲା ଯେ ଯେମିତି ସେ ମୋ ସାନ ଭାଇ ଆକ୍ଚୁଆଲିରେ। ସାନ ଭାଇ ସାଙ୍ଗେ ପ୍ରେମ କେମିତି ହେଲା? ଆଜ୍ଞା? ସାନ ଭାଇ ଭାବୁଥିଲେ ଯେ କେମିଷ୍ଟ୍ରି କେମିତି ଥିଲା ସୁଟିଂ ସେଟ୍ରେ? ହଁ, ବହୁତ ଭଲ ଥିଲା। ବହୁତ ଭଲ ଛୁଆ ସିଏ, ତ କାମ ବି କରିଛି ବହୁତ ଭଲରେ। ଆମର ଟିମ୍ ଓଭରାଲି ସମସ୍ତେ ସପୋର୍ଟିଭ୍, ସମସ୍ତେ ସପୋର୍ଟ କରିଛନ୍ତି। ଆଉ ଗୋଟେ ଦିନରେ ସୁଟ୍ ହେଇଛି ସିନା, କିନ୍ତୁ ବହୁତ ବଢ଼ିଆ କାମ ବାହାରିଛି। ତା ସହିତ ମିଶିଲେ କ'ଣ ବାବୁସାନ ମିଶିଲେ ନା ଆଉ କ'ଣ ଭାବି ମିଶିଲେ? ବାବୁସାନ ଭାବରେ ନୁହେଁ, କିନ୍ତୁ ମାନେ ଏମିତି ଫ୍ରେଣ୍ଡଲି ହେଇଗଲୁ, କଥା ହେଇ ହେଇକା ବାସ୍, ଆଉ କିଛି ନୁହେଁ। ହଉ, ଧନ୍ୟବାଦ। Thank. ନାଁଟା କୁହନ୍ତୁ। ଚକୋଲେଟ୍। ଚକୋଲେଟ୍। ରକି। ଚକୋଲେଟ୍। ଆଚ୍ଛା, ତୁମେ ବାବୁସାନ ହେବା ପାଇଁ ଚେଷ୍ଟା କଲ? ବାବୁସାନ ହେବା ପାଇଁ କ'ଣ ପାଇଁ ଚେଷ୍ଟା କଲ? ବାବୁସାନ ଗୋଟେ ବହୁତ ବଡ଼ ଆକ୍ଟର ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଥିପାଇଁ ମୁଁ ତାଙ୍କ ଭଳିଆ ହେବାକୁ ଚାହୁଁଛି। ତାଙ୍କେ ମୋର ଇନ୍ସପିରେସନ୍ ଆଉ ତାଙ୍କେ ବହୁତ ବଢ଼ିଆ ବଢ଼ିଆ ମୁଭି, ଗୀତ ବନେଇଥାଉଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ଭଳିଆ ହେବାକୁ ଚାହୁଁଛି। ମୁଁ ତୋର ବାବୁସାନ ମାନେ କ'ଣ? ଏଇଟା ଆମର ଗୀତରେ ଗୋଟେ ପଦ ଅଛି, ମୁଁ ତମର ବାବୁସାନ କହିକିରି, ଯେଉଁଟାକି ହିରୋଇନକୁ ନେଇକିରି କୁହାହେଇଛି। ଆଉ ବାବୁସାନ ଯେହେତୁ କି ଗୋଟେ ବହୁତ ବଡ଼ ଆକ୍ଟର ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ସେଥିପାଇଁ ଏ ପଦଟା ଯୋଗୁଁ ଆମର ଏଇ ଗୀତଟା ତିଆରି ମାନେ ହେଇଛି। ହିରୋଇନ କ'ଣ ହିରୋକୁ ପଟିଲାଣି, ବାବୁସାନ ନାଁ କହିଲେ ପଟିବ ନା କ'ଣ? ନାଇଁ, ଏମିତି କିଛି ନାଇଁ, ହେଲେ ବାବୁସାନ ନାଁଟା ନିଆହେଇଛି ଅଧିକା ଇଏ ପାଇଁ। ଆଉ ଗୀତକୁ ନେଇ କ'ଣ କହିବେ? ଗୀତ ଆମର କାଲି ରିଲିଜ୍ ହେବ ଫିଲ୍ମ ବକ୍ସ ଚ୍ୟାନେଲରେ। ସେଇଟାକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ଲାଇକ୍ କରନ୍ତୁ। କାଲି 1:15 ବେଳକୁ ଆପଣ ଦେଖିବେ ମୋର ନୂଆ ଆଲବମ୍ ମୁଁ ତୋର ବାବୁସାନ। ମୁଁ ଆପଣଙ୍କର ଚକୋଲେଟ୍ ବୟ ରକି। ଆଉ ଏଇଟା ଆଗ କହିବାକୁ ଚାହିଁବି କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ଫିଲ୍ମ ବକ୍ସ। ନାୟିକା କିଏ ଅଛନ୍ତି? ନାୟିକା କିଏ ଅଛନ୍ତି? ନାୟିକା କିଏ ଅଛନ୍ତି, ଗୀତ କିଏ ଅଛନ୍ତି, ଆମର ସବୁ ମିଶେଇ ଟିକେ କହିଦିଅନ୍ତୁ। ଆଲବମ୍ ଉପରେ କୁହ। ହଁ, ଆଲବମ୍ ଉପରେ କୁହନ୍ତୁ। ମ୍ୟୁଜିକ୍ ଭିଡ଼ିଓ ଉପରେ କୁହ। ମ୍ୟୁଜିକ୍ ଭିଡ଼ିଓ ଆମର ବହୁତ ସାରା ଲୋକ ମିଶିକି ସମସ୍ତେ ବନେଇଥିଲୁ ମ୍ୟୁଜିକ୍ ଭିଡ଼ିଓ। ବହୁତ ମଜା ଲାଗିଥିଲା ବି, ଆଉ ବହୁତ ମଜା କରିଥିଲୁ ଆମେ ମ୍ୟୁଜିକ୍ ଭିଡ଼ିଓ ବନେଇଲା ବେଳକୁ। ବହୁତ ଭଲ ଲାଗିଲା ମ୍ୟୁଜିକ୍ ଭିଡ଼ିଓ ବନେଇକିରି। ଏଇଟା ଆମର ଫାର୍ଷ୍ଟ ଆଲବମ୍ ଯେହେତୁ କି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସୁଟିଂ କୋଉଠି କୋଉଠି ହେଇଥିଲା? ସୁଟିଂ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଆଗରେ ହେଇଥିଲା, ତାପରେ ଗୋଟେ ରୋଡ଼ ସାଇଡ଼୍ରେ ବି ହେଇଥିଲା, ଆଉ ଗୋଟେ ଭୁବନେଶ୍ୱର ଆମର ବୋର୍ଡ଼ ଆଗରେ ହେଇଥିଲା ସୁଟିଂ। ହିରୋଇନ୍ ସାଙ୍ଗରେ ଆପଣ କମେଣ୍ଟଟା କେମିତି କ'ଣ ଥିଲା? ହିରୋଇନ୍ ସାଙ୍ଗରେ ଆପଣ କମେଣ୍ଟ କେମିତି ଥିଲା? ହଁ, ଭଲ ଥିଲା। ମାନେ ତାଙ୍କେ ବି ଭଲ ଥିଲେ, ଆମେ ବି ଭଲ ଥିଲେ। ସେ ଆପଣଙ୍କ ହିରୋ ବାବୁସାନ ଭାବିକି ମାନେ ଗୀତ ବୋଲିଲେ ନା ରକି ଭାବିକି?